ଲାଇଫ୍ରେ ଆମେ ବଡ଼ ବଡ଼ ଜିନିଷ ଉପରେ ବହୁତ ଫୋକସ୍ କରନ୍ତି। ଏଇ ଯେମିତି ମୋର ଏଇ ଗାଡ଼ିଟା କିଣିବାର ଅଛି, ମୋର ଏଇ ଦାମିକିଆ ଫୋନ୍ଟା ଦରକାର, ମୋତେ ଏଇ ଘରଟା କିଣିବାର ଅଛି। ଏ ତ ଲାଇଫ୍ରେ ଏମିତି ବହୁତ ଛୋଟ ଛୋଟ ଜିନିଷ ଥାଏ ଯାହାର ମୂଲ୍ୟ ଆମେ ସେତିକି ବୁଝିପାରନ୍ତିନି କି ଯାହାକୁ ଆମେ ଏତେ ଭାଲ୍ୟୁ ବି ଦିଅନ୍ତିନି। ସେମିତି କ'ଣ କରିବା ଠିକ୍, ସେଇ ବିଷୟରେ ଆଜି କଥା ହେବା। ବଟ୍ ତା ପୂର୍ବରୁ ଆପଣମାନଙ୍କୁ ଜଣାଇଦେବି ବାଳାବତୀ ଦେବୀ ସ୍କୁଲ ଅଫ୍ ନର୍ସିଂ ବିଷୟରେ ଲିଙ୍ଗୀପୁର ଭୁବନେଶ୍ୱରରେ ରହିଛି। ଯଦି ଆପଣମାନେ ବିଏସ୍ସି ନର୍ସିଂ, ଜିଏନ୍ଏମ୍, ଡିଏମ୍ଏଲ୍ଟି, ସିୟୁଟିଟି ଆଦି କୋର୍ସେସ୍ କରିବାକୁ ଚାହୁଁଛନ୍ତି, ବାଳାବତୀ ଦେବୀ ସ୍କୁଲ ଅଫ୍ ନର୍ସିଂରେ ନାମଲେଖା ଅଲରେଡି ଆରମ୍ଭ ହୋଇସାରିଛି। ଆପଣମାନେ କଲ୍ ମଧ୍ୟ କରିପାରିବେ ଅନ୍ ଦ ନମ୍ବର 9237379548 ନମ୍ବରରେ। ଠିକ୍ ଅଛି, ଫଟାଫଟ ଡାଏଲ୍ କରିକି ଆପଣମାନେ ବୁଝି ନିଅନ୍ତୁ ଆଡମିସନ୍ସ କଥା। ଆଣ୍ଡ ବର୍ତ୍ତମାନ କାହାଣୀକୁ ଆରମ୍ଭ କରିବା। ସେଦିନ ରାଜ ତା ଫିଜିକ୍ସ ଏକ୍ଜାମ୍ରେ ବସିଥାଏ, ଆଉ ସେ ରୁମ୍ରେ ଜଣେ ଇନଭିଜିଲେଟର୍ ଥିଲେ ଯିଏକି ଜଣେ ମହିଳା ଥିଲେ, ଆଉ ସେ ସବୁ ଷ୍ଟୁଡେଣ୍ଟସ୍ମାନଙ୍କ ଉପରେ ନଜର ରଖିଥିଲେ ଯେମିତିକି କେହି ବି ଚିଟ୍ ନ କରନ୍ତି। ଆଣ୍ଡ ଏକ୍ଜାମ୍ସରେ ଯାହା ବି ପିଲାମାନଙ୍କର ନିଡ୍ ହେବ, ସେ ଏକ୍ସଟ୍ରା ପେପର୍ସଠୁ ଆରମ୍ଭ କରିକି ଷ୍ଟାପ୍ଲେଟ୍ ପର୍ଯ୍ୟନ୍ତ ସବୁକିଛିକୁ ସେ ଅର୍ଗାନାଇଜ୍ କରିକି ନିଜ ପାଖରେ ବି ରଖିଥିଲେ। ମେ ବି କ୍ଲାସ୍ ରୁମ୍ରେ ଆଉ କେଉଁ ପିଲାକୁ ବା ଆଉ କେଉଁ ଷ୍ଟୁଡେଣ୍ଟକୁ ଏକ୍ସଟ୍ରା ପେନ୍ର ମେ ବି ନିଡ୍ ହେଲା, ସେଥିପାଇଁ କି ସେ ମ୍ୟାମ୍ ଜଣକ ଆସିକି ରାଜକୁ ଏକ୍ସଟ୍ରା ପେନ୍ ଅଛି କି ନାହିଁ ପଚାରିଲେ। ରାଜ ଯେତେବେଳେ ଗୋଟେ ଏକ୍ସଟ୍ରା ପେନ୍ଟେ ବଢ଼େଇଦେଲା, ସେ ମ୍ୟାମ୍ ଜଣକ ଚାଲିଗଲେ। ଆଉ ତାପରେ ରାଜ ପୁରା ତଳକୁ ମୁଣ୍ଡ କରିକି ତା ପେପର ଲେଖିବାରେ ବ୍ୟସ୍ତ ହୋଇଗଲା। ଠିକ୍ ଯେତେବେଳେ ଏକ୍ଜାମ୍ ଓଭର ହେଲା ସେତେବେଳେ ହିଁ ରାଜର ମୁଣ୍ଡ ଉପରକୁ ଉଠିଲା। ଏକ୍ଜାମ୍ ସରିଲା ପରେ ରାଜ ମ୍ୟାମ୍ଙ୍କ ପାଖକୁ ଯାଇକି ପେପର ସବମିଟ୍ କଲା, ସିଗ୍ନେଚର୍ କଲା, ଆଉ ତାପରେ ସେ କ୍ଲାସ୍ରୁମ୍ରୁ ବାହାରିଗଲା। କ୍ଲାସ୍ରୁମ୍ରୁ ବାହାରିଲା ପରେ ରାଜ ନିଜ ସାଙ୍ଗମାନଙ୍କ ସହିତ ୟୁନିଭର୍ସିଟିରୁ ବାହାରିଗଲା। ସାଙ୍ଗମାନେ ସବୁ ମିଶିକି କଥା ହେଇ ହେଇ ଚାଲି ଚାଲି ଯାଉଥିଲେ, ଆଉ ପ୍ରାୟତଃ ଘଣ୍ଟେ ହେବ ସେମାନେ ଚାଲି ଆସୁଥିଲେ। ତ ଅଲରେଡ଼ି ରାଜ ଆଉ ତା ସାଙ୍ଗମାନେ ସେମାନେ ବହୁତ ବାଟ ଆଗକୁ ଚାଲିଯାଇଥିଲେ। ଏହି ସମୟରେ ରାଜ ହଠାତ୍ ନୋଟିସ୍ କଲା ସାମ୍ନାରୁ ଗୋଟେ କାର୍ ଏକଦମ୍ ସ୍ପିଡ୍ରେ ସେମାନଙ୍କ ଆଡ଼କୁ ମାଡ଼ି ମାଡ଼ି ଆସୁଛି। ତ କାର୍ ଯେତେବେଳେ ପାଖେଇ ଆସିଲା, ରାଜ ଦେଖିଲା ସେ ଗାଡ଼ି ଭିତରେ ଜଣେ ମହିଳା ବସିଛନ୍ତି। ଆଉ ଟିକେ ଭଲ କି ନୋଟିସ୍ କଲାପରେ ରାଜ ଜାଣିବାକୁ ପାଇଲା ଯେ ଇଏ ହେଉଛନ୍ତି ସେଇ ମହିଳା ଯିଏକି ରାଜର ଏକ୍ଜାମ୍ ହଲ୍ରେ ସେଦିନ ଇନଭିଜିଲେଟର୍ ଥିଲେ। ଆଉ ସେ ମହିଳା ଜଣକ ଗାଡ଼ିରୁ ବାହାରିଲା ପରେ, ମାନେ ରାଜର ମ୍ୟାମ୍ ଯିଏ, ସେ ଗାଡ଼ିରୁ ବାହାରିଲା ପରେ ରାଜ ଦେଖିଲା ତାଙ୍କ ହାତରେ ସେଇ ପେନ୍ଟା ଅଛି ଯେଉଁଟା ରାଜ କ୍ଲାସ୍ ରୁମ୍ରେ ତାଙ୍କୁ ଏକ୍ସଟ୍ରା ପେନ୍ ଭାବରେ ଦେଇଥିଲା। ରାଜ ଏକଦମ ଆଶ୍ଚର୍ଯ୍ୟ ହୋଇଗଲା ଏ କଥା ଭାବିକି ଯେ ସେ ମ୍ୟାମ୍ ଜଣକ ବସ୍ ତା'ର ଗୋଟେ ଭଙ୍ଗା ପେନ୍ଟେ ଫେରାଇବା ପାଇଁ ଏତେ ବାଟରୁ ତାକୁ ଖୋଜି ଖୋଜିକି ଆସିଛନ୍ତି। ଆଣ୍ଡ ଆଉ ଗୋଟେ କଥା ପାଇଁକି ବି ରାଜ ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଯେ ଆଜିର ଦୁନିଆରେ ବି ଏମିତି ଲୋକ ଅଛନ୍ତି ଯେଉଁମାନଙ୍କ ପାଇଁ ଛୋଟ ଛୋଟ ଜିନିଷ ମ୍ୟାଟର୍ କରେ। ସୋ ଏଇ କାହାଣୀ ମାଧ୍ୟମରେ ମୁଁ ଆପଣଙ୍କୁ ଏହା ହିଁ କହିବାକୁ ଚାହୁଁଛି ଯେ ଲାଇଫ୍ରେ କେବଳ ଯେ ବଡ଼ ଜିନିଷ, ଦାମିକିଆ ଜିନିଷ, ତା'ର ଆମେ କଦର କରିବା, ତା'ର ଆମେ ଯତ୍ନ ନେବା, ତା'ର ଆମେ କେୟାର କରିବା, ସେମିତି ନୁହଁ। ଲାଇଫ୍ରେ ଛୋଟରୁ ଛୋଟ ଜିନିଷ ବି ଯାହା ଆପଣଙ୍କ ପାଖରେ ଅଛି ତା'ର ବି ଆପଣମାନେ ଯତ୍ନ ନେବା ଶିଖନ୍ତୁ। ପେନ୍ସିଲ୍ଟେ ହେଲା, ପେନ୍ଟେ ହେଲା, ହଜିଗଲେ ଆମେ କ'ଣ ହେବନ୍ତି, ହେ ହଜିଗଲେ ତ ଆଉ ଗୋଟେ ନେଇଆସିବା, ଏଇ ମନୋଭାବନା ଆମର କାହା ଭିତରେ ବି ନ ରହିବା ଉଚିତ। ଆଣ୍ଡ ଆପଣମାନେ ମହାତ୍ମା ଗାନ୍ଧୀଙ୍କର, ଗାନ୍ଧୀଜୀଙ୍କର ବି ସେ ସୁନ୍ଦର କାହାଣୀଟେ ଶୁଣିଥିବେ ଯେ କଟର କରି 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 ତାଙ୍କର ଗୋଟେ ଛୋଟ ପେନ୍ସିଲ୍, ମାନେ ପେନ୍ସିଲ୍ଟେ ଛୋଟ ହୋଇଯାଇଥିଲା, ଆଉ ସେଇ ପେନ୍ସିଲ୍ରେ ସେ ଲେଖାଲେଖି କରୁଥିଲେ। ଦିନେ କ'ଣ ହେଲା ନା ସେ ଛୋଟ ପେନ୍ସିଲ୍ଟି ହଜିଗଲା। ଗାନ୍ଧୀଜୀଙ୍କର ଏକଦମ୍ ମୁଣ୍ଡ ଖରାପ ହୋଇଗଲା। ତାଙ୍କୁ ଅନ୍ୟମାନେ କହିଲେ କି ଆରେ ଛୋଟ ପେନ୍ସିଲ୍ଟା ପାଇଁ ଗାନ୍ଧୀଜୀ ଆପଣ କାହିଁକି ଟେନସନ୍ ନେଉଛନ୍ତି, ତାଙ୍କୁ ଆଣିକି ନୂଆ ପେନ୍ସିଲ୍ ବି ଦିଆହେଲା। ବଟ୍ ତା'ପରେ ବି ଗାନ୍ଧୀଜୀ ତାଙ୍କର ସେ ଛୋଟ ପେନ୍ସିଲ୍କୁ ହିଁ ଖୋଜିବାରେ ଲାଗିଲେ, ଖୋଜି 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 ଫାଇନାଲି ସେ ପେନ୍ସିଲ୍ଟିକୁ ସେ ପାଇଲେ। କାରଣ ଗାନ୍ଧୀଜୀ ପ୍ରତ୍ୟେକଟି ଜିନିଷର, ସେ ଛୋଟ ହେଉ କି ବଡ଼, ପ୍ରତ୍ୟେକଟି ଜିନିଷର ମୂଲ୍ୟ ବୁଝିଥିଲେ, ପ୍ରତ୍ୟେକଟି ଜିନିଷକୁ ଭାଲ୍ୟୁ କରୁଥିଲେ। ତ ଆମେ ସମସ୍ତେ ବି ଆମ ଲାଇଫ୍ରେ ସେମିତି ହେବା ଦରକାର। ଯଦି ଆମେ ଛୋଟରୁ ବଡ଼ ସବୁ ଜିନିଷର କଦର କରିବା, ସବୁ ଜିନିଷର କେୟାର ନେବା, ଯତ୍ନରେ ରଖିବା, ତାହେଲେ ଡେଫିନେଟ୍ଲି ଲାଇଫ୍ରେ ଆମେ ଆଗକୁ ବଢ଼ିବା, ଆଉ ଗୋଟେ ସୁନ୍ଦର ମଣିଷ ଆମେ ହୋଇପାରିବା ଲାଇଫ୍ରେ। ସେୟା ଆଶା କରୁଛି ଆଜିର କାହାଣୀ ଆପଣଙ୍କର ମନକୁ ଛୁଇଁଥିବ। ସମୟ ହେଲାଣି ଆଜି ପାଇଁ ତ ବିଦାୟ ନେବି, ବଟ୍ ତା ପୂର୍ବରୁ ପୁଣି ଥରେ ବାଳାବତୀ ଦେବୀ ସ୍କୁଲ ଅଫ୍ ନର୍ସିଂ ବିଷୟରେ ଆପଣମାନଙ୍କୁ କହିଦେବି। ବିଏସ୍ସି ନର୍ସିଂ, ଜିଏନ୍ଏମ୍, ଡିଏମ୍ଏଲ୍ଟି, ସିୟୁଟିଟି ଆଦି କୋର୍ସେସ୍ ପାଇଁ ନାମଲେଖା ଆରମ୍ଭ ହୋଇସାରିଛି। ଆପଣମାନେ ଡେଫିନେଟ୍ଲି ଲିଙ୍ଗୀପୁର ଭୁବନେଶ୍ୱରରେ ରହିଛି ବାଳାବତୀ ଦେବୀ ସ୍କୁଲ ଅଫ୍ ନର୍ସିଂ, ଆପଣମାନେ ଚାହିଁଲେ ଯାଇକି ନାଁ ଲେଖାଇ ପାରିବେ। ଆଜି ପାଇଁ ଏତିକି, ନମସ୍କାର। ପ୍ୟାର ସେ ବଜାଓ 91.9 ସିଦ୍ଧାର୍ଥ ଫ୍ୟାମ୍, ମଜା ହିଁ ମଜା।